କାଲିଠାରୁ ବସ୍ ଧର୍ମଘଟ, ବନ୍ଦ ରହିବ ଘରୋଇ ବସ୍ ଚଳାଚଳ, ଦଶହରାରେ ଯାତ୍ରୀ ହେବେ ହନ୍ତସନ୍ତ। ମୌଖିକ ପ୍ରତିଶ୍ରୁତି ଦେଇଥିଲେ ସରକାର, ହେଲେ ଯାହା କହିଥିଲେ ଓଲଟା କଲେ। କହିଥିଲେ ବ୍ଲକରୁ ଜିଲ୍ଲା ଚାଲିବନି ବସ୍, କିନ୍ତୁ ମାଲକାନଗିରି ଜିଲ୍ଲାରେ ଆରମ୍ଭ ହୋଇଗଲା ଲକ୍ଷ୍ମୀ ବସ୍ ସେବା, ଯାହାକୁ ନେଇ ନାରାଜ ଘରୋଇ ମାଲିକ ସଂଘ। କାରଣ ଲକ୍ଷ୍ମୀ ଯୋଜନା ଫଳରେ ରାଜ୍ୟର 14,000 ଅଧିକ ଘରୋଇ ବସ୍ରେ କାମ କରୁଥିବା ପ୍ରାୟ 1.5 ଲକ୍ଷ ଲୋକ ରୋଜଗାର ହରାଇବେ। ଘରୋଇ ବସ୍ ମାଲିକଙ୍କ ଆୟ ଠପ୍ ହୋଇଯିବ, ଯାହାଫଳରେ ଲକ୍ଷ୍ମୀ ଯୋଜନାକୁ ବିରୋଧ କରୁଛି ଘରୋଇ ବସ୍ ମାଲିକ ସଂଘ। ସଂଘ କହିଛି ଯେ ପୂଜା ସମୟରେ ଲୋକଙ୍କୁ ହଇରାଣ କରିବା ଆମ ଲକ୍ଷ୍ୟ ନୁହେଁ, କିନ୍ତୁ ରାଜ୍ୟ ସରକାର ତାଙ୍କ ପ୍ରତିଶ୍ରୁତି ରଖିଲେନି, ଆମ ପେଟରେ ଲାତ ମାରିଛନ୍ତି। 9 ତାରିଖରେ ଯେଉଁ ଆଲୋଚନା ହୋଇଥିଲା ଆମର ଗଭର୍ଣ୍ଣମେଣ୍ଟ ସହିତ, ସେ କହିଲେ ଆମେ 15 ଦିନ ଭିତରେ କୌଣସି ଗାଡ଼ି ଚାଲିବନି ବ୍ଲକରୁ ଜିଲ୍ଲାକୁ। କିନ୍ତୁ ମାଲକାନଗିରି ମୁଖ୍ୟମନ୍ତ୍ରୀ ଉଦ୍ଘାଟନ ପରେ ସାଙ୍ଗେ ସାଙ୍ଗେ ବ୍ଲକରୁ ଜିଲ୍ଲାକୁ ଚଲାଇଲେ, ଗୋଟିଏ ଡିଭିଜନ କଲେ। ଗଜପତିର କାଲି ଉଦ୍ଘାଟନ ହେବ 20 ତାରିଖ। ଆମର କାଲି ଯେଉଁ ଜେନେରାଲ ବୋର୍ଡ ହେଇଥିଲା, ମାଲିକମାନେ କହିଲେ ଯେ ଆଜ୍ଞା ଏହା ଦ୍ୱାରା ଆମେ ପୁରା ଧୀରେ ଧୀରେ ମରିଯିବୁ। ଆମେ ତ ସିଙ୍ଗିଲ ଅପରେଟର, 8,000 ବସ୍ ମାଲିକ, 14,000 ବସ୍, କୁଆଡ଼େ 1.5 ଲକ୍ଷ କର୍ମଚାରୀ ପାଖାପାଖି, ଚିନ୍ତା କରନ୍ତୁ ଏମାନେ କୁଆଡ଼େ ଯିବେ। ଆମେ ସେଇ କଥା କାଲି ଗଭର୍ଣ୍ଣମେଣ୍ଟକୁ କହିଲୁ ଯେ ଏହା ଦ୍ୱାରା ଆମେ ମରିଯାଉଛୁ। ବର୍ତ୍ତମାନ ଆପଣ ଯାହା ଆମ ସହିତ ଆଲୋଚନା କରିବେ ଲିଖିତ ଭାବରେ ଜଣାନ୍ତୁ, ଆମେ ପୂଜା ବେଳେ ଚାହୁଁନୁ ଲୋକ ହଇରାଣ ହୁଅନ୍ତୁ ବୋଲି। ଯଦି ଲିଖିତ ଭାବରେ କ'ଣ ଆସେ, ଆମର ସମସ୍ତ ମେମ୍ବରମାନେ ଭୁବନେଶ୍ୱର ଅପେକ୍ଷା କରିଛନ୍ତି, ତାକୁ ଦେଖିବାକୁ ଚାହୁଁଛନ୍ତି କ'ଣ ଗଭର୍ଣ୍ଣମେଣ୍ଟର ଭ୍ୟୁ। ଯଦି ଗଭର୍ଣ୍ଣମେଣ୍ଟ ନଦେବ, କାଲି 20 ତାରିଖ ଯାହା ଘୋଷଣା ହୋଇଛି ଧର୍ମଘଟ ଅନିର୍ଦ୍ଦିଷ୍ଟ କାଳ ପାଇଁ ହେବ। 2 ବର୍ଷ କରୋନା ମହାମାରୀ ଫଳରେ ବସ୍ ମାଲିକଙ୍କର ମେରୁଦଣ୍ଡ ଭୁଷୁଡ଼ି ପଡ଼ିଥିବା ବେଳେ ବର୍ତ୍ତମାନ ସମୟରେ ସରକାର ଯଦି ଲକ୍ଷ୍ମୀ ବସ୍ ଚଲାଇବେ, ତେବେ ଘରୋଇ ମାଲିକଙ୍କର ବସ୍ ଯିବ କୁଆଡ଼େ, କେମିତି ପରିବାର ପ୍ରତିପୋଷଣ କରିବେ ଲକ୍ଷାଧିକ କର୍ମଚାରୀ ବୋଲି ପ୍ରଶ୍ନ କରିଛି ସଂଘ। ଆମେ ସରକାରଙ୍କୁ ବାରମ୍ବାର ମୁଁ ଅନୁରୋଧ କରୁଛୁ, ଆମ ଗାଡି ଗୁଡାକ ନେଇଯାଆନ୍ତୁ, ଆମ ଲୋକଙ୍କୁ ଏନଗେଜ୍ ଦିଅନ୍ତୁ। ତାଙ୍କୁ ଯାହା ପଇସା ଆମେ ଶୁଣୁଛୁ 70+ ପର୍ କିଲୋମିଟର ସେମାନେ ଦେଉଛନ୍ତି, 70 ଟଙ୍କା ଦେଉଛନ୍ତି। ଆମେ 70 ଟଙ୍କା ଚାହୁଁନୁ, ଆମେ 50 ଟଙ୍କାରେ ବି ବହିପାରିବୁ ସେଇ ରୁଟ୍ରେ। କିନ୍ତୁ ସରକାର ଆମର ଯୁକ୍ତି କି ଆମ କଥାକୁ ଗ୍ରହଣ କରୁନାହାନ୍ତି, ଏଇଟା ବଡ଼ ଦୁଃଖର କଥା। ଆମରି ପଇସା ବାହାର ଭାଇମାନେ ନେଇଯିବେ, ତାମିଲନାଡୁ ଭାଇ ନେବେ, ଗୁଜୁରାଟ ଭାଇ ନେବେ, କିନ୍ତୁ ଆମ ପଇସାକୁ ଆମ ଭାଇମାନେ ନେଇପାରୁନାହାନ୍ତି। ଆମେ ତ ସରକାର ନୂଆ ବସ୍ ଚଲାଇଲେ ଆମର ପ୍ରାଇଭେଟ ବସ୍ ଗୁଡ଼ାକ ବନ୍ଦ ହୋଇଯିବ, ଆଉ ଲୋକ ତ ହେବେନି, ତା ସରକାରୀ ବସ୍କୁ ଲୋକମାନେ ଧାଇଁବେ। ତେଣୁ ଆମେ ଯେଉଁ ପ୍ରାଇଭେଟ ବସ୍ର କର୍ମଚାରୀ ସବୁ ଅଛୁ, ଆମ ପିଲା ଛୁଆମାନେ ହଇରାଣ ହେବେ, ଆମେ ସେଥିରୁ 2 ପଇସା ରୋଜଗାର କରି ପେଟ ପୋଷୁଥିଲୁ। ଆଉ ସରକାରଙ୍କୁ ଆମେ ଏଇଥିପାଇଁ ଦାବି କରୁଛୁ ଯେ ଯଦି ସେ ଯୋଜନାରେ ବସ୍ ଚଲାନ୍ତି, ତାହେଲେ ଆମ ପାଇଁ କୌଣସି ପଦକ୍ଷେପ ନିଅନ୍ତୁ, ଆମକୁ କୌଣସି ଜାଗାରେ ନିଯୁକ୍ତି ଦିଅନ୍ତୁ, ନହେଲେ ଆମେ ବେକାର ହେଇଯିବୁ। ଦୁର୍ଗା ପୂଜା ଆସିଲେ ସମସ୍ତେ ଯିବେ ଘରକୁ, ଛୁଟି ଯେହେତୁ ଗଭର୍ଣ୍ଣମେଣ୍ଟ ଛୁଟି ଏଇଟା, ତ ସମସ୍ତେ ଯିବାକୁ ବାଧ୍ୟ। ତାପରେ ପର୍ବପର୍ବାଣୀରେ କିଏ ତାଙ୍କ ଘରେ ନ ରହିବ କି, ସେଇଥିପାଇଁ ଯେହେତୁ ଏଇଟା ବନ୍ଦ କରୁଛନ୍ତି, ତ ଲୋକମାନେ ବହୁତ ହଇରାଣ ହେବେ। କିଏ ଟ୍ରେକରରେ ଯିବ, କିଏ ହେଲା ଅଟୋ କରିକି ଯିବ, ଆଉ କଲେଜ ପିଲା ତ ବହୁତ ହଇରାଣ ହେବେ। ଆମର ମୁଁ ନିଜେ ଜାଣିଛି କି ଆମର ହଷ୍ଟେଲରେ ବହୁତ ଜଣ ଝିଅମାନେ ସେମାନେ ହଇରାଣ ହେଉଛନ୍ତି, ସେମାନେ ଭାବୁଛନ୍ତି ମୁଁ କେଉଁଥିରେ ଯିବି, କେମିତି ଯିବି, ଆମକୁ ବସ୍ ଷ୍ଟ୍ରାଇକ୍ଟା ବହୁତ ହଇରାଣ କରିବ। ରାଜ୍ୟ ସରକାର ଓ ବସ୍ ମାଲିକ ସଂଘର ପ୍ରତିଶ୍ରୁତି ଆଉ ପ୍ରତାରଣା ଖେଳ ମଧ୍ୟରେ ହଇରାଣ ହେଉଛନ୍ତି ଯାତ୍ରୀ। କଟକରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଅଞ୍ଜନଙ୍କ ସହ ଦେବାଶିଷ ଧଳ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।